ହାଏ ଭାଗିରଥି, ମୁଁ କଣ ଶୁଣୁଛି ସେପ୍ଟେମ୍ବର 1-2 ଓଡ଼ିଶା ପର୍ବ ସୁରତକୁ ଆସୁଛି। ଆରେ ତମେ କେମିତି ଜାଣିଲ? ମୁଁ ସୁରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଶୁଣିବାକୁ ପାଇଲି। ଆଚ୍ଛା ଆଚ୍ଛା, ଆମ ଯୋଉ ରାକେଶ ପାଢ଼ୀଙ୍କର ସୁରତ ଓଡ଼ିଆ ନ୍ୟୁଜ୍। ଆରେ ଆରେ ଆରେ, ଆମର ସେଥିରେ କଣ ଅଛି? ସୁରତକୁ ଓଡ଼ିଶା ପର୍ବ ଆସୁ କି ଓଡ଼ିଆ ପର୍ବ ଆସୁ, ଆମେ ତ ଏବେ ଓଡ଼ିଶା ପ୍ରବାସୀ ଲୋକ, ଦାଦନ କଲେ ପେଟ ପୋଷିବା, ଆମ ବେଳ କାହିଁ ଯିବାକୁ? ନା ନା, ଆମକୁ 1 ସେପ୍ଟେମ୍ବର 1-2 ଯିବାକୁ ପଡିବ। ଆରେ ବେଳ କାହିଁ, ଆମେ କାମ ଧନ୍ଦାରେ ମନ ଦେବା ନା ଓଡ଼ିଶା ପର୍ବ ଦେଖିବା? ଏତେ ବାଟ ସୁରତରୁ ଆସୁଛି ଓଡ଼ିଶା ପର୍ବ, ମାନେ ଆମକୁ ଯିବାକୁ ପଡିବ। ଆରେ ତମେ ଯଦି କହୁଥିଲେ କିନ୍ତୁ ଓଡ଼ିଶା ପର୍ବ କ'ଣ? ଓଡ଼ିଶା ପର୍ବକୁ ଆପଣ କଥା ଜାଣିପାରିବେ? ସେଇ କଥା ତ ମୁଁ ପଚାରୁଛି। ଭାଇ ଭଲ ଅଛୁ, କିନ୍ତୁ ଗୋଟେ ଦ୍ୱନ୍ଦ୍ୱରେ ପଡି ଯାଇଛି। ଆମ ସୁରତକୁ ଓଡ଼ିଶାରୁ ଓଡ଼ିଶା ପର୍ବ ବୋଲି ଗୋଟେ ଜିନିଷ ଆସୁଛି। ଆଚ୍ଛା, ଏ ଓଡ଼ିଶା ପର୍ବ କ'ଣ? 12 ମାସରେ 13 ପର୍ବ ଥାଏ, କିନ୍ତୁ ଓଡ଼ିଶା ପର୍ବ କ'ଣ? ଓଡ଼ିଶା ପର୍ବ ଇଏ ଏକ ଭିନ୍ନ ପର୍ବ। ଇଏ ପ୍ରଥମେ ଦିଲ୍ଲୀରେ ପାଳନ କରାଯାଉଥିଲା। ଦିଲ୍ଲୀରେ ପ୍ରଥମ ଥର ପାଇଁ ସୁରତ ସହର ସରଥାନା କନଭେନସନ ହଲ୍କୁ ଆସୁଛି 1-2 ସେପ୍ଟେମ୍ବର। ଏ ଓଡ଼ିଶା ପର୍ବ ଆମ କଳା ସଂସ୍କୃତିର ପର୍ବ, ଆମ କେନ୍ଦ୍ରାପଡ଼ାର ରସାବଳି, କଟକର ଦହିବରା, ଓଡ଼ିଶା ପର୍ବକୁ ଦେଖିବା ଆମର 1-2 ହବ ତ ଛୋଟ ମାସରେ ହବ, କ'ଣ ସେଟା? ହଁ, ଏଇଟା ମୁଁ ଶୁଣିଥିଲି, ସେ ଭାଇ କହୁଥିଲେ। ତ ବୋଧେ ତମେ ସେଇ ବିଷୟରେ ଟପିକ ସବୁ ଓଡ଼ିଶା ପର୍ବ କ'ଣ ବୋଲି ଅଲଙ୍ଗ? ସିଏ ହେଉଛି ଆମର ଓଡ଼ିଶାର ମାନେ ଗୋଟେ ମାନେ ନୂଆ ଧରଣ ପର୍ବ, ଏଇଟା ଆମର ଏବେ ଏଇଠି ପ୍ରଥମ ଥର ହେଉଛି। ତ ସେଥିପାଇଁ ଆମ ମାନେ ମାନେ ଆମେ ଗ୍ୟାଦରିଂ ହେବ ନା ହେବାନି? ନିଶ୍ଚିନ୍ତ ଯିବା, ଆମେ ସମସ୍ତେ ଭାଗ ନେବା, ସମସ୍ତେ ଆମେ ପ୍ରପୋଜ୍ କରିବା, ଆଉ ଲକ୍ଷାଧିକ ଲୋକରେ ଆମେ ସେଠି ମାନେ ଯଦି ଏରାଉଣ୍ଡିଂ ହେବା ତ ସେଠି ମଜା ନେବା। ବିଭିନ୍ନ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ ଯୋଉଟା ଫେମସ୍ ଜିନିଷ ସେସବୁ ଆମର ଆସିଯିବ। ଦହି ପଖାଳ, ହଁ ନିଶ୍ଚୟ, ହଁ ସବୁ ଶାଢୀ ଆସିବ, ବରମପୁର ପାଟ ଆସିବ, ଆମର ବରମପୁର ଆଚାର ଆସିବ, ବିଭିନ୍ନ ମାନେ ଆସିବ, ଆଉ ଆମ ସେଠି କିଛି ମଜା ମଜା ଆମର ଆମ କଲଚର ପ୍ରୋଗ୍ରାମ ସେପ୍ଟେମ୍ବର 1-2 2018 ସୁରତ ସର୍ସାଣା କନଭେନସନ ହଲ, ଜୟଗୁରୁ ମନ୍ଦିର ନିକଟ ସୁରତ। ମିଡ଼ିଆ ପାର୍ଟନର ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।